ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅଗଷ୍ଟ ମାସ 9 ତାରିଖ, ଶୁକ୍ରବାର। ଦେଶ ବିଦେଶର ସମସ୍ତ ଖବର ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଏହିଭଳି କିଛି ଲାଟେଷ୍ଟ ନ୍ୟୁଜ୍ ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 52 ବର୍ଷ ପରେ ଇତିହାସ ରଚିଲା ଭାରତ। ପ୍ୟାରିସ୍ ଅଲିମ୍ପିକରେ ଭାରତ ସ୍ପେନ୍କୁ 2-1 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି। ମ୍ୟାଚ୍ ଜିତିବା ପରେ ଖେଳାଳିମାନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ବୟସ୍କ ବ୍ୟକ୍ତିମାନଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଉପରୁ ହଟାଇଲେ ଜିଏସ୍ଟି। ଲାଗିଥିବା 18% ଜିଏସ୍ଟି ଏବେ ଉଠିଯାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ଟଙ୍କା ନେଣଦେଣର ସୀମା ବୃଦ୍ଧି କରାଗଲା। ୟୁପିଆଇ ମାଧ୍ୟମରେ ଏବେ ଗୋଟିଏ ଥରକରେ 5 ଲକ୍ଷ ପର୍ଯ୍ୟନ୍ତ ପଠାଇ ପାରିବେ। ପୂର୍ବରୁ ଏହାର ସୀମା 1 ଲକ୍ଷ ଯାଏଁ ରହିଥିଲା। ଏହାକୁ ବୃଦ୍ଧି କରିଛି ଆର୍ବିଆଇ, ଯାହାଫଳରେ ଆପଣ ଏବେ ୟୁପିଆଇ ମାଧ୍ୟମରେ 5 ଲକ୍ଷ ପର୍ଯ୍ୟନ୍ତ ନେଣଦେଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ବଢ଼ିଲା ଚିନ୍ତା। ସାରା ଓଡ଼ିଶାକୁ ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ରହିଥିବା ସମସ୍ତ ଲୋକମାନଙ୍କୁ ଭେଟିବେ ବିଜେଡି ସୁପ୍ରିମୋ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଗତ 10 ବର୍ଷ ମଧ୍ୟରେ 50 ହଜାରରୁ ଉର୍ଦ୍ଧ୍ୱ କମ୍ପାନୀ ବନ୍ଦ ହୋଇସାରିଲାଣି। ଏଥିପାଇଁ ଦେଶରେ ପ୍ରାୟ 3 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏନେଇ ଲୋକସଭାରେ ସୂଚନା ଦେଲେ ଜିତେନ୍ଦ୍ର ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶା ରାସନଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଏଟିଏମ୍ରୁ ମିଳିବ ଚାଉଳ। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ଏହାର ଉଦ୍ଘାଟନ କରିଛନ୍ତି ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ବ୍ୟବସ୍ଥାରେ 24 ଘଣ୍ଟିଆ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି କରିଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ 60 ନୁହେଁ, 62 ବର୍ଷ ବୟସରେ ଅବସର ନେଇପାରିବେ ସରକାରୀ ଚାକିରିଆ। କର୍ମଚାରୀଙ୍କ ଅବସର ସମୟ ବୃଦ୍ଧି କରିବେ କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଭାରତରେ ସିଧାସଳଖ ବିକ୍ରି ହୋଇପାରିବ ବିଦେଶୀ ମେଡ଼ିସିନ। କ୍ଲିନିକାଲର ଟ୍ରାଏଲର କୌଣସି ଆବଶ୍ୟକତା ନାହିଁ ବୋଲି ମୋଦି ସରକାରଙ୍କ ସୂଚନା ଦେଇଛନ୍ତି। ଅର୍ଥାତ୍ ଏବେ ଅଷ୍ଟ୍ରେଲିଆ, ବ୍ରିଟେନ, ଜାପାନ ଏହି ସମସ୍ତ ଦେଶର ଔଷଧ ସିଧାସଳଖ ଭାରତୀୟ ବଜାରରେ ବିକ୍ରି ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆର୍ବିଆଇ କଲା ନୂତନ ନିୟମ। ଏବେ ଚେକ୍ କ୍ଲିୟର ହେବାକୁ ଲାଗିବନି 2 ଦିନ, କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର ହୋଇଯିବ ବୋଲି ସୂଚନା ଦେଲା ଆର୍ବିଆଇ। ପରବର୍ତ୍ତୀ ଖବର, ଅଲିମ୍ପିକ୍ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଆସନ୍ତା ଅକ୍ଟୋବର 2 ତାରିଖରେ ପଡ଼ୁଛି। ଏହି ସୂର୍ଯ୍ୟପରାଗ ପିତୃପକ୍ଷ ଦିନ ପଡ଼ୁଥିବାରୁ ଏହାକୁ ପିତୃ ଅମାବାସ୍ୟା ବୋଲି ମଧ୍ୟ କୁହାଯିବ। ଏହି ସୂର୍ଯ୍ୟପରାଗ ରାତ୍ରି 9ଟା 13 ମିନିଟ୍ରେ ଲାଗି ସକାଳ 3ଟା 17 ମିନିଟ୍ରେ ଛାଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ସୂଚନା ଦେଲେ ପାଣିପାଗ ବିଭାଗ। ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା।